ସ୍ୱାମୀକୁ କଟୁରୀରେ ହାଣି ଥାନାରେ ଆତ୍ମସମର୍ପଣ କଲା ରକ୍ଷିତା ସ୍ତ୍ରୀ। ସ୍ତ୍ରୀର ମାନ୍ୟତା ନ ଦେବାରୁ ବୁଧବାର ଭୋର 4 ସମୟରେ ବାଲେଶ୍ୱର ଗୁଡ଼ିପଦାରେ ରହୁଥିବା ସ୍ୱାମୀ କୁମାରୀ ଘର କବାଟ ଦେଇ ବାରିପଦା ସଦର ଥାନାରେ ଆତ୍ମସମର୍ପଣ କରିଛି ରକ୍ଷିତା ସ୍ତ୍ରୀ ସୀତା ହେମ୍ର। ତା ସହ 12 ଅଧିକ ହେବ ଅନୈତିକ ସମ୍ପର୍କ ରଖି ପରେ ସ୍ୱାମୀ ତାକୁ ପ୍ରତାରଣା କରିଥିବା ଅଭିଯୋଗ ଆଣିଛି ସେ। ସୂଚନାଯୋଗ୍ୟ ଯେ ସହଦେବକୁଣ୍ଡା ଥାନା ଗୁଡ଼ା ସାହିରେ ଏକ ଭଡ଼ା ଘରେ ବୃଢ଼ା ମାରାଣ୍ଡିକୁ ନିର୍ମମ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ମୃତକ ଜଣକ ଏକ ବ୍ୟାଙ୍କରେ ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଗୁଡ଼ି ସାହିର ଏକ ଭଡ଼ା ଘରେ ବୃଢ଼ା ମାରାଣ୍ଡିଙ୍କୁ ନିର୍ମମ ହତ୍ୟା କରାଯାଇ ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହକୁ ଛାଡ଼ିଦେଇ ରକ୍ଷିତା ସ୍ତ୍ରୀ ବାରିପଦା ସଦର ଥାନାରେ ଆତ୍ମସମର୍ପଣ କରିଛି। ଉଭୟ ସୀତା ହେମ୍ରମ ଓ ବୁଢ଼ା ମାରାଣ୍ଡିଙ୍କ ଘର ସଦର ଥାନା ଅନ୍ତର୍ଗତ ସିରିସି ବଣି ବୋଲି ଜଣାପଡ଼ିଛି। ଏହି ସକାଳ 9:30 ସମୟରେ ସିରିଜବଣି ଅଞ୍ଚଳର ସୀତା ହେମ୍ରମ ନାମକ ଜଣେ ମହିଳା ଆସି ଏହି ଥାନାରେ ଆତ୍ମସମର୍ପଣ କଲେ। ଆଉ ସେ କହିଲେ କି ସେ ତାଙ୍କର ହଜବେଣ୍ଡ ତାଙ୍କୁ ସହଦେବଖୁଣ୍ଟା ଏରିଆ ଅଞ୍ଚଳରେ ତାଙ୍କୁ ମାରିକି ଆସିଛନ୍ତି। ବର୍ତ୍ତମାନ ସହଦେବଖୁଣ୍ଟା ଥାନାକୁ ଜଣାଇ ଦିଆଯାଇଛି, ସେମାନେ ଆସିକି ତାଙ୍କୁ ଡିଟେନ୍ କରିବେ, ତାଙ୍କୁ ପଚରାଉଚରା କରିବେ।